ପ୍ରଥମେ ଯାହାକୁ ବାହା ହେଇଥିଲା ସିଏ ନୁହ କି ମାଡ ସହି ନ ପାରିକି ବିଷ ଖାଇକି ମରିଗଲା ଆଉ ଦ୍ୱିତୀୟରେ ଯାହାକୁ ଆଣିଥିଲା ସିଏ ନୁହ କି ସେ ଆଉ ଗୋଟେ ଟୋକା ସେଥିରେ ପଳେଇଲା ନାଇଁ ସାତେ ସିଏ ମତେ ମାରି ମାରି ଆଣିଛନ୍ତି ଝୁଟି ଥାନ୍ତୁ ତୁ ତଳକୁ ଚାଲୁଛୁ କି ଗୋପୁଣ୍ଡି ଚାଲୁଛୁ ଛେଳି ତମେ ଜାଣିଛ ଏତେ ସବୁ କଥା ଭିତରେ ଗୋଟେ ବଡ କାମ ଭୁଲି ଯାଇଛି କଣ ଭୁଲି ଯାଇଛି ଖାଲି ବାପା ତମକୁ ବିସ୍କୁଟ ମୁଁ କଣ ମନା କରୁଛି କି ଆଉ ଦି ଚାରି ଦିନ ପରେ ଆଉ ଥରେ କରିଦେବି ମୁଁ ଆମ ଗାଁକୁ ଯାଇଥିଲି କଣ ପାଇଁ ପୁଣି କହିବି ତମେ ଯୋଉଟା କହିଲ ସେଇଟା କହିଲା କେମିତି ହବ ଯେ ମୁଁ ମାଇପି ଲୋକ ତ ମୁଁ ପାଟିରେ ଟିକେ ଖସି ଯାଉଛି ଦଶହରା ବୁଲାଇ ନେଇଥିଲା ଫୁଲ ଚନ୍ଦନ ଦେଇ ପୂଜା ଆଲୋ ରଖିଲ ତୁ ତବେ ଗଲେ ରେ ତୁ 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 ରଖିଲ ତୁ ତବେ ଗଲେ ରେ ତ
ये तो मिस्टर का है कि पार्टी नहीं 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 ससारा कौन पचल सुनि।
Thank you.
ସମସ୍ତ ଭାଇ ସ୍ନେହରେ ରଖିଲେ ଛାଡ଼ିବେ ନାହିଁ ରଜ ପରେ ମତେ କଲୁ ଏକ ପରେ
ଆମ ଗାଁ ଗୁଡ୍ଡୁ ଧରିକି ପଳେଇଲା ଗୁଡ୍ଡୁ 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 ଧରିକି ପଳା ଗୁଡ୍ଡୁ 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 ଆଉ ତଳେ ଆଉ ଚାରି ଅଛି ଆଉ ଖାଲି ଅଛି ଛଅ ଛଅ ଅଛି ଛଅ ଟା କେତେ ତୁ କମ ନା କଣ ତିନିଟା ଆଣିଲୁ ଆଉ ନାଣି ଆଉ ଏଇ ଦିନ ତ ପେଲି ଆଉ ଧରିମୁ ମୁଁ ପେଲି ଆଉ ଧରିଲି ଆଣି କରିବି ଘରେ ତୁ ଯେତେ ଆଣିଲେ ମୁଁ ତୋ ପାଖରେ ସେ ରହିବ ରହ ତୁ ତୋ ସାରି କରିବି ହଁ ହଁ କରିବି।